ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 10/11/2025। ମଧୁର ସନ୍ତାନମାନେ, ଶରୀର, ମନ, ଧନ ଅଥବା ମନ, ବାଣୀ, କର୍ମରେ ଏପରି ସେବା କର ଯେପରି ବାବାଙ୍କ ଠାରୁ 21 ଜନ୍ମର ଫଳ ମିଳିଯିବ। କିନ୍ତୁ ସେବାରେ କେବେ ବି ପରସ୍ପର ମଧ୍ୟରେ ମନାନ୍ତର ହେବା ଉଚିତ ନୁହେଁ। ପ୍ରଶ୍ନ, ଡ୍ରାମା ଅନୁସାରେ ବାବା ଯେଉଁ ସେବା କରାଉଛନ୍ତି, ସେଥିରେ ଆହୁରି ଅଧିକ ତୀବ୍ରତା ଆଣିବାର ବିଧି କ'ଣ? ଉତ୍ତର, ପରସ୍ପର ମଧ୍ୟରେ ଏକମତ ରହୁ, କେବେ କୌଣସି ଖିଟପିଟ ନ ହେଉ। ଯଦି ଖିଟପିଟ ହେବ, ତେବେ ସେବା କ'ଣ କରିବ? ସେଥିପାଇଁ ପରସ୍ପର ସହିତ ମିଶି ସଂଗଠନ କରି ନିଷ୍ପତ୍ତି କର, ପରସ୍ପରର ସହଯୋଗୀ ହୁଅ। ବାବା ତ ସହଯୋଗୀ ଅଟନ୍ତି ହିଁ, କିନ୍ତୁ ପିଲାଙ୍କର ସାହସ ଆଧାରରେ ହିଁ ବାବାଙ୍କର ସହଯୋଗ ମିଳିଥାଏ। ଏହାର ଅର୍ଥକୁ ଯଥାର୍ଥ ରୂପେ ବୁଝି ଏହି ବିଶାଳ କାର୍ଯ୍ୟରେ ସହଯୋଗୀ ହୁଅ। ବାସ୍। ଆଚ୍ଛା, ମିଠା ମିଠା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ 1 ନମ୍ବର, ପରସ୍ପର ବହୁତ ବହୁତ ସ୍ନେହୀ ହେବାକୁ ପଡ଼ିବ, କିନ୍ତୁ ଭାଇ ଭଉଣୀଙ୍କ ସହିତ ଯୋଗ ରଖିବାର ନାହିଁ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। 2 ନମ୍ବର, ଏକମାତ୍ର ଈଶ୍ୱରୀୟ ମତରେ ଚାଲି ସତୋପ୍ରଧାନ ହେବାକୁ ପଡ଼ିବ। ମାୟାର ମତକୁ ଛାଡ଼ି ଦେବାକୁ ହେବ। ପରସ୍ପର ମଧ୍ୟରେ ସଂଗଠନକୁ ମଜବୁତ ରଖିବାକୁ ହେବ। ପରସ୍ପର ସହଯୋଗୀ ହେବାକୁ ପଡ଼ିବ। ବରଦାନ, ଲକ୍ଷ୍ୟ ମୁତାବକ ଲକ୍ଷଣର ସନ୍ତୁଳନ ରଖିବାର କଳା ଦ୍ୱାରା ଉଚ୍ଚକୁ ଉଠିବା କଳାର ଅନୁଭବ କରୁଥିବା ଚାପ ବାପ ସମାନ ସମ୍ପନ୍ନ ହୁଅ। ପିଲାମାନଙ୍କ ଭିତରେ ବିଶ୍ୱ କଲ୍ୟାଣ କରିବାର କାମନା ମଧ୍ୟ ଅଛି ଏବଂ ବାବାଙ୍କ ସମାନ ହେବାର ଶ୍ରେଷ୍ଠ ଇଚ୍ଛା ମଧ୍ୟ ଅଛି। କିନ୍ତୁ ଲକ୍ଷ୍ୟ ମୁତାବକ ଯେଉଁଭଳି ଲକ୍ଷଣ ନିଜକୁ ବା ସମସ୍ତଙ୍କୁ ଦେଖାଯିବା ଦରକାର, ସେଥିରେ ଫରକ ରହିଛି। ସେଥିପାଇଁ ସନ୍ତୁଳନ କରିବାର କଳାକୁ ଏବେ ବୃଦ୍ଧି କରିବା ସହିତ ଏହି ଫରକକୁ ସମାପ୍ତ କର। ସଂକଳ୍ପ ତ ଅଛି, କିନ୍ତୁ ଦୃଢ଼ତା ସମ୍ପନ୍ନ ସଂକଳ୍ପ ରହିଲେ ହିଁ ବାବାଙ୍କ ସମାନ ସମ୍ପନ୍ନ ହେବାର ବରଦାନ ପ୍ରାପ୍ତ ହୋଇଯିବ। ଏବେ ଯେଉଁଭଳି ସ୍ୱଦର୍ଶନ ଏବଂ ପରଦର୍ଶନ ଉଭୟ ପ୍ରକାରର ଚକ୍ର ଘୁରାଉଛ, ବ୍ୟର୍ଥ କଥାର ଯେଉଁଭଳି ତ୍ରିକାଳଦର୍ଶୀ ହୋଇଯାଉଛ, ଏହାର ପରିବର୍ତ୍ତନ କରି ସ୍ୱଚିନ୍ତକ ସ୍ୱଦର୍ଶନ ଚକ୍ରଧାରୀ ହୁଅ। ସ୍ଲୋଗାନ, ସେବାର ଭାଗ୍ୟ ପ୍ରାପ୍ତ ହେବା ହିଁ ସବୁଠାରୁ ବଡ଼ ଭାଗ୍ୟ ଅଟେ। ଅବ୍ୟକ୍ତ ଇଶାରା, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଅଭ୍ୟାସ କର, ଦେହ ଏବଂ ଦେହର ଦେଶକୁ ଭୁଲି ଅଶରୀରୀ ପରମଧାମ ନିବାସୀ ହୋଇଯାଅ। ପୁଣି ପରମଧାମ ନିବାସୀରୁ ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହୋଇଯାଅ। ପୁଣି ସେବା କରିବା ପାଇଁ କଥାବାର୍ତ୍ତା ମଧ୍ୟ କର। ସେବା କରିବା ସମୟରେ ମଧ୍ୟ ନିଜର ସ୍ୱରୂପର ସ୍ମୃତିରେ ରୁହ। ନିଜର ବୁଦ୍ଧିକୁ ଯେଉଁଠାରେ ଇଚ୍ଛା ସେଠାରେ ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟ ଭିତରେ ଲଗାଇ ଦିଅ, ତେବେ ଯାଇ ସମ୍ମାନର ସହିତ ପାସ୍ ହୋଇପାରିବ। ଓମ୍ ଶାନ୍ତି।